ସାର୍ ଆଜି ପର୍ଯ୍ୟନ୍ତ ଆପଣ ତିନି ତିନି ଥର ଏମ୍ଏଲ୍ ଥାଇବେ ସାର୍ ହ୍ୟାଲୋ ହ୍ୟାଲୋ ଗାଁକୁ ନାହିଁ ରାସ୍ତା ଲୋକେ ହେଉଛନ୍ତି ହନ୍ତସନ୍ତ ହେଲେ ବିଧାୟକଙ୍କ ଅଜବୁତର ସମୟ ଆସିଲେ ତିଆରି ହେବ କଟକ ନିଆଳିରେ ବିକାଶର ନଗ୍ନ ଚିତ୍ର ନିଆଳିରେ ଛୁଟୁଛି ବିକାଶ ଚର୍ଚ୍ଚାରେ ନିଆଳି ନିର୍ବାଚନ ମଣ୍ଡଳୀର 15 ବର୍ଷର ବିକାଶର ଚିତ୍ର ଆଉ ବିବାଦକୁ ଆସିଛନ୍ତି କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରମୋଦ ମଲ୍ଲିକ ଏ ହେଉଛି କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ଅନ୍ତର୍ଗତ ଝାରପଡ଼ା ଗ୍ରାମ ପଞ୍ଚାୟତର କୁଳଶଙ୍ଖୁଆ ଗାଁ ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ ଟିକେ ଭଲ କରି ନଜର ପକାନ୍ତୁ ଏହି କାଦୁଅ ପଚପଚ ରାସ୍ତା ଉପରେ ଗାଡ଼ି ମୋଟର ଯିବା ତ ଦୂରର କଥା ଚାଲିକରି ଯିବା ମଧ୍ୟ ମୁସ୍କିଲ ଏହି ରାସ୍ତାଟି ଆଖପାଖ 5ଟି ଗାଁର ଜନସାଧାରଣଙ୍କୁ ବ୍ଲକ ମୁଖ୍ୟାଳୟ ସହ ସଂଯୋଗ କରୁଥିବା ବେଳେ ପ୍ରତିଦିନ ଶହ ଶହ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗାଁକୁ ରାସ୍ତା ନଥିବା ବେଳେ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ ଫଳରେ ଗୁରୁତର ରୋଗୀଙ୍କୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପାଦରେ ଚଲାଇ କିମ୍ବା ଭାର କରି ନେବାକୁ ପଡେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି କଲେଜ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତିଦିନ ହଇରାଣ ହେବାକୁ ପଡୁଛି ଆଉ ଗୋଟେ ତାଙ୍କ ପାଖକୁ ଗଲା ପରେ ସେ କହିଲେ ମୋ ଗାଡ଼ି ତ ଆରାମସେ ପୁରା ଯାଉଛି ପୁରା ଏୟାରେ ଉପରେ ଯାଉଛି ଆଉ ଆପଣ କ'ଣ କହୁଛନ୍ତି ଗାଡ଼ି ଯାଇପାରିବନି ଆଉ ମୋ ଗାଡ଼ି ତ ଆରାମସେ ପଳେଇଲା ସେ ତ ବଡ଼ ହେବୁ ନା ତାଙ୍କ ପାଖକୁ ଗଲେ ବଡ଼ ହେବୁ ଡେରିଂ ସ୍କୁଲ ପିଲା କଲେଜ ଏସବୁ ବନ୍ଦ ସବୁଆଡ଼େ ରୋଡ଼ ଘାଟ ସରକାର କହୁଛନ୍ତି ହେଉଛି କିନ୍ତୁ ଆମ ଗାଁ ହେଉନି ଆମେ ସେଥିରୁ ବଞ୍ଚିତ ତାଙ୍କ ପାଖକୁ ବାରମ୍ବାର ଅଭିଯୋଗ କଲେ ବି ସେ କିଛି ଶୁଣିବାର ନାହିଁ ସେ ତ ସେତେବେଳେ ବି କହିଲେ ମୋ ଗାଡ଼ି ତ ପଳେଇଲା ଆଉ ଖାଲ କ'ଣ ତମେ କହୁଛ ମୁଁ ତ ସେପଟେ ଯାଇଲି ମୋ ଗାଡ଼ି ପଳେଇଲା ମିଷ୍ଟର ମଲ୍ଲିକ ଯିଏ ତିନିଥର କନ୍ସିକ୍ୱେଣ୍ଟଲି ସେ ଜିତି ସାରିଲେଣି ବଟ୍ ଷ୍ଟିଲ୍ ଗୋଟେ କୌଣସି ସିଙ୍ଗିଲ୍ ଜିନିଷଟି ଇମ୍ପ୍ଲିମେଣ୍ଟ ହେଇନି ଭୋଟ ନେବା ଆଗରୁ ଡିଫରେଣ୍ଟ ଥିଙ୍ଗ ଭୋଟ ନେଲା ପରେ ଡିଫରେଣ୍ଟ ଥିଙ୍ଗ ସେପଟେ ରାସ୍ତା ସମସ୍ୟା ନେଇ ଗାଁର ଯୁବକ ବିଧାୟକଙ୍କୁ ଅଭିଯୋଗ କରିବାରୁ ବିଧାୟକଙ୍କ ବିତଣ୍ଡା ଯୁକ୍ତି କହିଲେ ତୁମ ଗାଁରେ ଲୋକ ନାହାନ୍ତି ମୋ ଗାଡ଼ି ତ ଯାଉଛି ରାସ୍ତା ନାହିଁ କ'ଣ ତେବେ ପ୍ରଶ୍ନ ଉଠୁଛି କଟକ ଜିଲ୍ଲା ନିଆଳିରୁ ପ୍ରମୋଦ ମଲ୍ଲିକ ଶାସକ ଦଳର ଟିକେଟରେ ତିନିଥର ପ୍ରତିନିଧିତ୍ୱ କରିଛନ୍ତି ଆଉ ନିଆଳିରେ ଲଗାତାର ଭାବେ ତିନିଥର ହାଟ୍ରିକ୍ ମାରି 15 ବର୍ଷ ଶାସନ ଦାୟିତ୍ୱରେ ମଧ୍ୟ ଅଛନ୍ତି ଆଉ ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ତାଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନବନିଯୁକ୍ତ କରିଛନ୍ତି ତେବେ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ରାସ୍ତା ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା ତେବେ ସମସ୍ୟା ନେଇ ପଚାରିବାରୁ କେମିତି ଖ୍ୟାମଖାଲି ଭାବେ ଉତ୍ତର ରଖୁଛନ୍ତି ବିଧାୟକ ଆଉ ଥରେ ଶୁଣନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ତିନି ତିନି ଥର ଏମ୍ଏଲ୍ ଥାଇବେ ସାର୍ ହ୍ୟାଲୋ ହ୍ୟାଲୋ ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା ଆଉ ଏ ନେଇ ଅଭିଯୋଗ କରିବାରୁ ବିଧାୟକଙ୍କ ବିତଣ୍ଡା ଯୁକ୍ତି ପ୍ରଶ୍ନ ଉଠୁଛି ଲୋକଙ୍କ ଗମନାଗମନ ସୁବିଧା ପାଇଁ ରାଜ୍ୟ ରାଜକୋଷରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଉଛି ହେଲେ ବାସ୍ତବରେ କାହିଁକି ତାହା ପ୍ରତିଫଳିତ ହେଉନାହିଁ ନିଆଳିରୁ ଦେବବ୍ରତ ରାଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍